ଜୟ ମା ଦୁର୍ଗା। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ମାଙ୍କର ଯେଉଁ ତୋରଣଟି ଦେଖୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ, ଏଇଟା ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିଛି। ତା ଦେହରେ ଆଗରୁ କେମିତି ଜୀବନଯାପନ କରୁଥିଲେ, ବସବାସ କେମିତି କରୁଥିଲେ, ଚାଷବାସ କେମିତି କରୁଥିଲେ, ଆଗକାଳ ଲୋକମାନେ, ଆଦିବାସୀ ଲୋକମାନେ କେମିତି ଶିକାର କରିକି ତାଙ୍କର ଘର ପୋଷୁଥିଲେ, ତାଙ୍କର ନିଜର ଖାଦ୍ୟ କେମିତି ସଂଗ୍ରହ କରୁଥିଲେ, ତାପରେ ଦେଖିବାକୁ ମିଳିବ ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ତୋରଣଟି ଏତେ ସୁନ୍ଦର ହେଇଛି। ପାହାଡ଼ଟି ଉଚ୍ଚତା ରହୁଛି 80 ଫୁଟ, ଓସାର ରହୁଛି 120 ଫୁଟ ଉଚ୍ଚ, ମାନେ 180 ଫୁଟ ଉଚ୍ଚତାରେ ଓସାର 120 ଫୁଟ ରହିଛି। ତା ଦେହରେ ଗଛ ଗୁଡ଼ିକ ରହିଛି, ଅରିଜିନାଲ ସବୁ ଗଛ ରହିଛି, କୌଣସି ଆର୍ଟିଫିସିଆଲ ଗଛ ନାହିଁ। ବହୁତ ସୁନ୍ଦର ଲାଗିବ ଓଡ଼ିଶାବାସୀଙ୍କୁ। ଦେଖିଲା ପରେ ନିଜ ମନରେ ଗୋଟେ ଆଶା ରହିବ ଯେ କେମିତି ଗୋଟେ ଆମେ କୌଣସି ଜାଗାରେ ଗୋଟେ ଗଛ ଲଗେଇବା। ନିଶ୍ଚିନ୍ତ ଭାବରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ କି ମେସେଜ ଏଇଟା। ଯେହେତୁ ଜଙ୍ଗଲ ଲୋପ ପାଇଗଲାଣି, ଯେହେତୁ ଚାଷବାସ ଦେଖିବାକୁ ମିଳୁନାହିଁ, ଭୁବନେଶ୍ୱରରେ ଦେଖୁଥିବେ ସବୁଆଡ଼େ ବିଲ୍ଡିଂ, ସବୁଆଡ଼େ କଂକ୍ରିଟ ରୋଡ଼ ଆଉ ପିଚୁ ରୋଡ଼। ଯେହେତୁ ଏସବୁ ଜିନିଷ ସମାଜ ପାଇଁ କି ଲୋପ ପାଇଯାଉଛି ଆସ୍ତେ ଆସ୍ତେ, ନିଶ୍ଚିନ୍ତ ଭାବରେ ଏଇଟା ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଆଉ ମାଆଙ୍କର ଯେତେବେଳେ ଭିତରେ ଦେଖିବ, ଏ ଏଣ୍ଟ୍ରାନ୍ସ ଭିତରେ ଯେଉଁଟାକ ରହୁଛି, ଆମର ଇଣ୍ଟେରିୟର କାମ ରହିଛି, ଏଣ୍ଟ୍ରିରେ ରହିଛି ମାଆଙ୍କର ବୈଷ୍ଣୋଦେବୀ ମନ୍ଦିର, ଯେଉଁମାନେ ଯାଇଥିବେ ସେଇଭଳି ଫିଲ୍ କରିବେ, କାରଣ ଏଣ୍ଟ୍ରିଟା ଗୁମ୍ଫା ଆକୃତିର କରାଯାଇଛି। ବହୁତ ସୁନ୍ଦର ଲାଗିବ। ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁକି, ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ, ତାଙ୍କ ପାଇଁକି ପ୍ରସାଦର ବ୍ୟବସ୍ଥା ରହିଛି, ମୀନା ବଜାରର ବ୍ୟବସ୍ଥା ରହିଛି, ଦୋଳିର ବ୍ୟବସ୍ଥା ରହିଛି। ବହୁତ ମାନେ ସୁନ୍ଦର ଭାବରେ ପାର୍କିଂର ବି ବ୍ୟବସ୍ଥା ରଖାଯାଇଛି, ସିସିଟିଭିର ବ୍ୟବସ୍ଥା ରଖାଯାଇଛି। 50ରୁ 60 ସିସିଟିଭି ବ୍ୟବସ୍ଥା ରଖାଯାଇଛି। ସ୍ୱେଚ୍ଛାସେବୀ ଯେଉଁମାନେ, ଯେହେତୁ ଗହଳି ରହିବ, ତାଙ୍କ ପାଇଁକି ବି ବ୍ୟବସ୍ଥା ରଖାଯାଇଛି। ଆମର ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ଲେଡ଼ିଜ୍ ଜେଣ୍ଟସ୍ ସିକ୍ୟୁରିଟିର ବ୍ୟବସ୍ଥା ରହିଛି। ତା ସହିତ ଆମ କମିଟିର ଯେତେ ଭାଇମାନେ ଅଛନ୍ତି, ଆମର ଭଲେଣ୍ଟିୟର ଭାଇମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ପୋଲିସ ଭାଇମାନେ ବି ଆମକୁ ବହୁତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସମସ୍ତେ ମିଳିତ ଆକାରରେ ପୂଜାଟିକୁ ଧୁମଧାମରେ ଆମେ କରିବା। ଆଉ ଆପଣଙ୍କୁ ନିମନ୍ତ୍ରଣ ରହିଲା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଯେଉଁମାନେ ରସୁଲଗଡ଼ ପୂଜା ମଣ୍ଡପକୁ ଦେଖିନାହାନ୍ତି, ଆସିନାହାନ୍ତି, ନିଶ୍ଚିନ୍ତ ଭାବରେ ଏ ବର୍ଷ ଆସନ୍ତୁ। ବହୁତ ସୁନ୍ଦର ଥିମ୍ଟିକୁ ଦେଖିବେ, ନିଜେ ଅନୁଭବ କରିବେ। ଜଙ୍ଗଲ ଆଉ ପାହାଡ଼ର ଦୃଶ୍ୟ ନିଜେ ଦେଖିକି ଜାଣିପାରିବେ ଜିନିଷଟି କ'ଣ ହେଇଛି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଧନ୍ୟବାଦ, ଖାସ କରି ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ଆମର ପରିଚୟ କୋଣ ଅନୁକୋଣରେ। ଯେଉଁ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେମାନେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ବେଶ କରି ଧନ୍ୟବାଦ। ଜୟ ମା ଦୁର୍ଗା।